ଏସିଆରେ ଜଣେ ସେଟଲମେଣ୍ଟ ଅଫିସର ଆମର ପୈତୃତ ସ୍ଥିତିବାନ ଭୂ ସମ୍ପତ୍ତିକୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଭୁଲ ବଶତଃ ନାମିତ କରିଦେବା ପରେ ଜମି ଜମାକୁ ପୁନଃ ନିଜ ନାମରେ ଫେରାଇ ଆଣିବା ପାଇଁ ଆମେ ସଂଘର୍ଷ କରିଆସୁଛୁ। ମାତ୍ର ରାଜ୍ୟ ସରକାର ଆମର ଦୁଃଖକୁ ଶୁଣୁନାହାନ୍ତି ବୋଲି ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଅଭିଯୋଗ କରିଛନ୍ତି। ତେରଟି ଗ୍ରାମର 1,72,000 ଲୋକ 9 ବର୍ଷ ଧରି ଯନ୍ତ୍ରରେ ଛଟପଟ ହେଉଛନ୍ତି। ସ୍କୁଲ ଘର, ଖେଳ ପଡିଆ, ଡାକ୍ତରଖାନା, ରାସ୍ତାଘାଟ, ପାଠାଗାର, କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ମଶାଣୀ ପ୍ରଭୃତି କୌଣସି କାର୍ଯ୍ୟରେ ବିନିଯୋଗ ହୋଇପାରୁନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ବିବାହର ବ୍ରତଘର ଶୁଦ୍ଧିକ୍ରିୟା ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ସ୍ଥଳେ ଏଠାକାର ଲୋକ ନିଜ ଜମିକୁ ବିକ୍ରୟ କରିପାରୁନାହାନ୍ତି। ଆମ ସମସ୍ୟାର ସମାଧାନ ନହେଲେ ନବୀନ ନିବାସ ଆଗରେ ସମୂହ ଆତ୍ମାହୁତି ଦେବେ ବୋଲି ଘୋଷଣା କରିବା ପରେ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ ପାଇଁ ଏକ ଅସ୍ଥାୟୀ କୋର୍ଟ ସ୍ଥାପନ କଲେ। କୋର୍ଟ ଏବେ କହୁଛନ୍ତି ଯେ କ୍ଷତିଗ୍ରସ୍ତ ସମସ୍ତ ବ୍ୟକ୍ତି ଜଣ ଜଣ କରି ଦରଖାସ୍ତ କରିବେ। ମାତ୍ର ଆମର ଦାବି ଏହିକି ଯେପରି ଗୋଟିଏ ଥରରେ ଆମ ସମସ୍ତଙ୍କର ଭୂ ସମ୍ପତ୍ତି ଜଗନ୍ନାଥଙ୍କ ନାମରେ ପରିବର୍ତ୍ତିତ ହୋଇଗଲା, ସେହିପରି ଗୋଟିଏ ଅର୍ଡରରେ ଭୂ ସମ୍ପତ୍ତିକୁ ଆମ ନାମରେ ପରିବର୍ତ୍ତନ କରାଯାଉ। ଯଦି ସରକାର ଆମ କଥାକୁ ବିଚାର ନ କରନ୍ତି ତେବେ ଆଗାମୀ ମାର୍ଚ୍ଚ 1 ତାରିଖ ଦିନ ନିଜର ପୈତୃକ ଫିଟାମାଟି ଓ ଜମିବାଡି ପାଇଁ ଆମେ ସଚିବାଳୟ ଘେରାଉ କରିବୁ ବୋଲି ନିଷ୍ପତ୍ତି ଗ୍ରହଣ କରିଛୁ। ଏହାର ପରିଣତି ପାଇଁ ସରକାର ଦାୟୀ ରହିବେ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଖୋର୍ଦ୍ଧାରେ ହୋଇଥିବା 10,000 କୋଟିର ଜମି ଦୁର୍ନୀତି ମଧ୍ୟ ଏକ ପ୍ରସଙ୍ଗ। ଭୁବନେଶ୍ୱର ଓ ଖୋର୍ଦ୍ଧାର ବିଭିନ୍ନ ଗାଁ ମୁଣ୍ଡରେ ଥିବା ମୂଲ୍ୟବାନ ଜମିକୁ ଇଡ଼କୋ ଜରିଆରେ ରାଜ୍ୟ ସରକାର ଦାଖଲ କରି ଶାଗ ମାଛ ଦରରେ ତାଙ୍କର କର୍ପୋରେଟର ବନ୍ଧୁଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଗ୍ରାମବାସୀମାନଙ୍କୁ ପୋଲିସ ବଳ ଲଗାଇ ଭୟଭୀତ କରାଯାଇ ଗାଁ ମୁଣ୍ଡରେ ଥିବା ମଶାଣୀ, ମେଳନ ପଡିଆ, ଖେଳ ପଡିଆ ପ୍ରତିକୁ ରାଜ୍ୟ ସରକାର ନିଜ ଅକ୍ତିଆରକୁ ନେଇ ଯାଉଛନ୍ତି ଏବଂ ସେହି ଜମି ସାଧାରଣ ଜନତାଙ୍କ ସ୍ୱାର୍ଥରେ ନୁହେଁ, ପୁଞ୍ଜିପତିମାନଙ୍କ ସ୍ୱାର୍ଥ ସାଧନ ପାଇଁ ହିଟଲର ଶାସନ ଚଳାଇଛନ୍ତି ବୋଲି ଶ୍ରୀ ରାଉତରାୟ ପ୍ରକାଶ କରିଛନ୍ତି। ଆମେ କିଛି କରିପାରୁନୁ, ସରକାରୀ ଯୋଜନା ରାସ୍ତା ହେଇପାରୁନି, ବିକ୍ରି ଖଦି ହେଇପାରୁନି, ଝିଅ ବାହାର କରିପାରୁନୁ ଆମେ, ବାପ ସୁଧର କରିପାରୁନୁ ଆମେ, ମର୍ମାହତ। ଏ ମୁଖ୍ୟମନ୍ତ୍ରୀ, ଏ ରସିମ ବିଜେ ଦିଅ, ଏ ମୁଖ୍ୟମନ୍ତ୍ରୀ ତମେ କଣ ରାଜ୍ୟର ବିକାଶ କରୁଛ ନ କରୁଛ ଆମେ ସିଆଡ଼େ ଯିବା ପାଇଁ ଚାହୁଁଛୁ। ହେ ପାଣ୍ଡିଆନ, ଅତିଶକ୍ତି ଦେଖାଉଛୁ ତୁ, 5 କହି ଭୁବନେଶ୍ୱର ତଳେ ଜଟଣୀ ଲାଗିଛି, ଆମ ସ୍ଥିତି ମାନ ସମ୍ପତ୍ତି ହଠାତ୍ ଗୋଟେ ଅର୍ଡର ହେଇ କ୍ଲୋଜ ହେଇଯାଇଛି। ହଜାରେ ରାଣ୍ଡି, ହଜାରେ ଘେରଉ, ହାଇକୋର୍ଟ କିଛି ହେଲାନି, ଗୋଟେ ସ୍ପେଶାଲ କୋର୍ଟ କରିଛ, ସେ କହୁଛି 1,72,000 ଲୋକ ଆମେ ଆଫେକ୍ଟେଡ, ସମସ୍ତ ଆମେ ଫାଇଲ କରିବୁ, 90% ଲୋକଙ୍କର ଚୁଲି ଜଳୁନି, ଆଦିବାସୀ ହରିଜନ ଗରିବ ସେ ଫାଇଲ କରିବେ, ତମେ ହଠାତ୍ ଗୋଟେ ଅର୍ଡର କରିଦେଲ 2012ରେ, ତମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁ ହେଲା, ଲଜ୍ଜା ଲାଗୁନି? 5 ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କଣ କରୁଛ ତମେ? ତମକୁ ରିପେଣ୍ଟେସନ ଦେଇ ଦେଖା କରି କହିଛୁ, ଡେଭଲପମେଣ୍ଟ କମିଶନର ଜେନା କଣ କରୁଛ ତମେ? କାହାକୁ କ୍ଷତି କରିଛ? କୋଉ ଜାଗାରେ କରିଛ? ଆମେ ମରିସାରିଲୁଣି, 13 ଗାଁର 1,73,000 ଲୋକ ତୁରନ୍ତ ଆମ ଜମି ଫେରାଇ ଦିଅ। 1, 2 ଚନ୍ଦ୍ରଶେଖରପୁରଠୁ ଭୁବନେଶ୍ୱରଠୁ ଷ୍ଟାର୍ଟ ଜଟଣୀ ନିର୍ବାଚନ ମଣ୍ଡଳୀ ଦାରୁଟଙ୍କ ପଥର ଗାଡ଼ିଆ ଠୁ ଆରମ୍ଭ କରି ଚନ୍ଦକା ଦେଇ ଅନ୍ଧାରୁଆ ମେଣ୍ଢାଶାଳ ଦେଇ ତମେ ବରୁଣାଇ ଚାରିପାଖ ସାରୁଅ ସିଜୁଆ ଯୋଉ ଜଟଣୀ ନିର୍ବାଚନ ଲାଷ୍ଟ ଗାଁ, ହଜାର ହଜାର ଏକର ଜମି ପାଣ୍ଡିଆନ, ବାରମ୍ବାର ତତେ କହୁଛୁ ଆମେ, ଏ ଓଡ଼ିଶା ମାଟି ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ, ତମେ ତୁରନ୍ତ
ସିଏମ୍ ଦେଖି ଦେଖ ଦଶ ହଜାର କୋଟି ଟଙ୍କା ତମେ ଖାଇଛ ନବୀନ ସରକାର ପାଣ୍ଡିଆନ ଜରିଆରେ ଇଡ଼କୋ ସିଏମ୍ଡି ସିଂ ଜରିଆରେ ଗୋଟେ ସିବିଆଇ ଇନକ୍ୱାରି କରୁଛୁ ଆମେ ଅଞ୍ଚଳବାସୀ ଆମେ ମରିଗଲୁଣି ଆମ ଖେଳ ପଡ଼ିଆ ମେଳଣା ପଡ଼ିଆ ଯାତ୍ରା ପଡ଼ିଆ ରାସ୍ତା ଇଡ଼କୋ ବିକ୍ରି କରିସାରିଲାଣି ମରୁଡ଼ି ଆଉ ନାହିଁ କେବଳ ସାମ୍ନା ଖଣ୍ଡକ ଜାନକୀ ପଟ୍ଟନାୟକ କଥା ଅଛି ଚାରିପର୍ଶ ଯାକ ତରାବଇ ଧରି ପଡ଼ପଡ଼ା ଧରି କଂସପଦା ଧରି କୁଦପୁର ପର୍ଯ୍ୟନ୍ତ ବେଲପଡ଼ା ବୋଲି ତ କିଛି ଆଉ ନାହିଁ ସବୁ ବାଉଣ୍ଡରୀ କୁମାର ବସ୍ତ ଲୋକଟି ଅଛନ୍ତି ଗୋଟେ ବଢ଼ିଆ ଜଙ୍ଗଲ ଷାଠିଏ ଏକର ଜଙ୍ଗଲ ତାକୁ ନେଇଯିବେ ବସ୍ ଥିଲା ଆମେ ସବୁ ପ୍ରୋଟେଷ୍ଟ କଲା ପରେ ବନ୍ଦ ଅଛି ଲାଲକିଲ୍ଲାରେ ଜବରଦସ୍ତ ଉଠାଇ ପତାକା ଉଡ଼େଇବାଟା ମୁଁ ପସନ୍ଦ କରୁଥିଲି ଭାରତ ସମ୍ମାନ ତିରଙ୍ଗ ପତାକା ତାପରେ କିଏ ନଜର ପକେଇବ ସେ ଯୋଉ ଷ୍ଟେଟର ହଉ ଯୋଉ ଜାତିର ହଉ ଯୋଉ ଧର୍ମର ହଉ ଆମେ ବରଦାସ୍ତ କରିବୁନି ତିରଙ୍ଗ ପତାକା ହଉଛି ଆମର ସମ୍ମାନ ଘୋର ଅନ୍ୟାୟ ସେ କରିଛନ୍ତି କାଲି ତା ଉପରେ ଚଢି ବିରାଟ ଭାରତ ବର୍ଷ ତାହାର ଲାଲକିଲ୍ଲାର ତିରଙ୍ଗ ପତାକା ତଳେ ଯୋଉଠି ରାଷ୍ଟ୍ରପତି ବିଭିନ୍ନ କର୍ପୋରେଟକୁ ବିକ୍ରି କରିବା ପାଇଁ ଶାଗ ମାଛ ଦରରେ ସେଇ ଅବସରରେ ଯୋଉ ପ୍ରେସ୍ ମିଟ୍ ଚାଲିଛି ବିଧାୟକ ମହୋଦୟ ଯାହା କହିଲେ ଜଟଣୀବାସୀ ଅନିଶା କରିକି ଅଛନ୍ତି ବିଧାୟକ କେତେବେଳେ ଡାକରା ଦେବେ ସେ ଭୁବନେଶ୍ୱର ଭିତରେ ପଶିବେ ତେଣୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆମର ଅନୁରୋଧ ଏ ଯୋଉ ପ୍ରଶାସନିକ ସ୍ତରରେ ଦୁର୍ନୀତି ଚାଲିଛି ଜମିବାଡ଼ିକି ନେଇଛନ୍ତି ମାଲିକାନା ସତ୍ତ୍ୱ ତୁରନ୍ତ ଫେରନ୍ତୁ ନହେଲେ ଏକ ତାରିଖ ଦିନ ଯୋଉ ଡାକରା ଦିଆଯାଇଛି ତାହା ରାଜଧାନୀକି ମଧ୍ୟ ବନ୍ଦ କରିକି ଅଚଳ କରିଦିଆଯିବ ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଜାଗୃତିର ପଥେ ଆଗେଇ ଚାଲିବୁ ଜାଗୃତିର ପଥେ ଆଗେଇ ଚାଲିବୁ କାନେ କାନେ ଭରି ଦବୁ ମୈତ୍ରୀ ମହକ ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ